ଓଆରଏସ୍ ନାଁରେ ବିକ୍ରି ହେଉଥିବା ଫେକ୍ ପ୍ରଡକ୍ଟକୁ ବ୍ୟାନ୍ କରିବା ପାଇଁ କୋର୍ଟକୁ ଲାଗିଗଲା 8 ବର୍ଷ। ଭାବନ୍ତୁ, କୋର୍ଟ ତାକୁ ଲାଗିଗଲା 8 ବର୍ଷ। କେମିତି କ'ଣ ଏଇଟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଥିରେ ସମସ୍ତେ ସାମିଲ ଅଛନ୍ତି। ସମସ୍ତେ ଶଳା ଏଠି ଗୋଟେ ଗୋଟେ ଚୋର, ଟାଉଟର। ମଝିରେ ଯେତେବେଳେ କେସ୍ ଚାଲିଥିଲା, କୋର୍ଟ କହିଲା କି ଏ ପ୍ରଡକ୍ଟ ବିକ୍ରି ହେଇପାରିବ, କିନ୍ତୁ ସେଥିରେ ଆପଣ ଗୋଟେ ଛୋଟିଆକିରି ଲେଖିଦେବେ କି ଏହା WHO ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହଁ। କ'ଣ ପାଇଁ? ଯଦି WHO ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହଁ, ତାହେଲେ ତ ବିକ୍ରି ହେବନି। ବିକ୍ରି ହେଇପାରିବ, କିନ୍ତୁ ତଳେ ଗୋଟେ ଛୋଟିଆକିରି ଲେଖିଦେବ। ତା ମାନେ ତମେ ବିକ୍ରି କରିବ ବିଷ ବଜାରରେ, ତା ତଳେ ଲେଖିଦେବ କି ଏହା WHO ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହଁ। ପାଇଲା ଆଉ କ'ଣ? WHO କହିବ, ଲେଖା ହେଇଛି ଦେଖୁନ, WHO ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହଁ, ତମେ ପିଉଥିଲ କାହିଁକି? କିଏ ଆଜ୍ଞା, ସାଧାରଣ ଜନତା ଏତେ ପାଠ ପଢ଼ା ସବୁ ଅଛନ୍ତି, ଯେଉଁମାନେ ସବୁ ଓଆରଏସ୍ ପିଅନ୍ତି, କିଏ ଗୋଟେ ଗରିବ ଘରୁ ଆସିଥିବ, କିଏ ଟୋଟାଲ ସ୍କୁଲ କି ଚାହାଳି ଯାଇନଥିବ, ସିଏ ଆଜ୍ଞା ପଢ଼ିବ ତଳେ ଲେଖା ହେଇଥିବ WHO ଦ୍ୱାରା ସ୍ୱୀକୃତିପ୍ରାପ୍ତ ନୁହଁ? ଆଁ, ମାନିବାକୁ ପଡ଼ିବ ଡକ୍ଟର ଶିବରଞ୍ଜନୀ ସନ୍ତୋଷ।